ବସିନି ମୁଁ, କହିବିନି ମୋ ପାଖକୁ ପୁଣି ଫେରିଆ, ତୋ ବାଟ ଚାହିଁ ବସିନି ମୁଁ, କହିବିନି ମୋ ପାଖକୁ ପୁଣି ଫେରିଆ, ତଥାପି ତୋ ପାଇଁ ମୋ ଦୁଆର ସବୁବେଳେ ଖୋଲା, ତଥାପି ତୋ ପାଇଁ ମୋ ଦୁଆର ସବୁବେଳେ ଖୋଲା, ତୁ ଯେଉଁଠି ଥା ଭରରେ ଥା, ତୁ ଯେଉଁଠି ଥା ଭରରେ ଥା। ଆସିଲେ ଆସିବୁ କେବେ ଦେଖା କରିବାକୁ, ଆସିଲେ ଆସିବୁ କେବେ ଦେଖା କରିବାକୁ, ବାଧ୍ୟ କରିବିନି କେମିତି ଅଛି ମୁଁ, ମତେ ଥରେ ଦେଖିଯା, ତୁ ଯେଉଁଠି ଥା ଭରରେ ଥା, ତୁ ଯେଉଁଠି ଥା ଭରରେ ଥା। ତୋପାଦ ଚିହ୍ନରେ ପାଦ ମିଶେଇ କେତେ ବାଟ ମୁଁ ଚାଲିଛି, ତୋପାଦ ଚିହ୍ନରେ ପାଦ ମିଶେଇ କେତେ ବାଟ ମୁଁ ଚାଲିଛି, ଚାହିଁଲୁନି ବୁଲି ଥରୁଟିଏ ବୁଲି, ଚାହିଁଲୁନି ବୁଲି ଥରୁଟିଏ ବୁଲି, ମୁଁ ଯେଉଁ ବାଟେ ଆସିଥିଲି ସେଇ ବାଟେ ଫେରୁଛି। ଯେଉଁ ଝିଅକୁ ଫୁଲ ଭାବି ଚୁମୁଥିବେ ମହୁମାଛି, ଯେଉଁ ଝିଅକୁ ଫୁଲ ଭାବି ଚୁମୁଥିବେ ମହୁମାଛି, ମୁଁ ଏମିତିକା ଝିଅ ଖୋଜୁଛି। ଜହ୍ନଠୁ ତୋଫା ତୋଫା ମନ କାଚଠୁ ସଫା, ଜହ୍ନଠୁ ତୋଫା ତୋଫା ମନ କାଚଠୁ ସଫା, ଲାଜ କରୁଥିବ କିଛି କିଛି, ମୁଁ ଏମିତିକା ଝିଅ ଖୋଜୁଛି। ଆମ ଗାଁ ଛାଡ଼ିଦେଇ ତମେ ଚାଲିଗଲା ପରେ, ଆମ ଗାଁ ଛାଡ଼ିଦେଇ ତମେ ଚାଲିଗଲା ପରେ କି ବେଶୀ ମନେ ପଡ଼େ, ଆମ ଗାଁ ଛାଡ଼ିଦେଇ ତମେ ଚାଲିଗଲା ପରେ କି ବେଶୀ ମନେ ପଡ଼େ। ରାତିର ସେଜରେ ଯେବେ ଜହ୍ନ ଶୋଇପଡ଼େ, ରାତିର ଝେଜରେ ଯେବେ ଜହ୍ନ ଶୋଇପଡ଼େ, ମୋର ଆଉ ତମ କଥା ଭାରି ମନେ ପଡ଼େ। ତମ ଖାଲି ହାତରେ ଯେତେ ରଙ୍ଗ ଫଗୁଣରେ ନାହିଁ, ତମ ଖାଲି ହାତରେ ଯେତେ ରଙ୍ଗ ଫଗୁଣରେ ନାହିଁ, ତମେ ସତ କୁହ ବା ମିଛ କୁହ, ଖୋଲିବିନି କବାଟ, ନାଇଁ ବାବା ନାଇଁ ସେ ରଙ୍ଗ ହେବି ନାହିଁ। ଆମେ ଫେରିଯିବା ସେଇ ଗାଁକୁ, ଆମେ ଫେରିଯିବା ସେଇ ଗାଁକୁ, ଯୋଉ ଗାଁର ନଈ ପଠାରେ ମୁଁ ଲେଖୁଥିଲି ତୋ ନାଁ ଯୋଡ଼ି ମୋ ନାଁ, ସେ ଜହ୍ନ ସେ କଇଁ ସେ ଆମ୍ବ ତୋଟା ଛାଇ, ସେ ଜହ୍ନ ସେ କଇଁ ସେ ଆମ୍ବ ତୋଟା ଛାଇ, ଡାକେ ତା ପାଖକୁ ଆମେ ଫେରିଯିବା ସେଇ ଗାଁ। ଆମ ଗାଁର ସେ ପାହାଡ଼ ସେ ପାଖେ ସୂରୁଜ ଯେବେ ଲୁଚିବ, ଆମ ଗାଁର ସେ ପାହାଡ଼ ସେ ପାଖେ ସୂରୁଜ ଯେବେ ଲୁଚିବ, ତମ ନଈକୂଳ ବଣୁଆ ରାସ୍ତାରେ ପୁଣି ଥରେ ଭେଟ ହେବ। ସେଇ ସ୍ମୃତି ତୋଫା ତୋଫା କେବେ ପ୍ରେମ କେବେ ଖପ୍ପା, ସେଇ ସ୍ମୃତି ତୋଫା ତୋଫା କେବେ ପ୍ରେମ କେବେ ଖପ୍ପା, ଝୁରେ ସେ ଦିନକୁ ଆମେ ଫେରିଯିବା ପୁଣି ଅତୀତେ। ମୁଁ କହିବିନି ମୋ ପାଖକୁ ପୁଣି ଫେରିଆ, ତୋ ବାଟ ଚାହିଁ ବସିନି ମୁଁ, କହିବିନି ମୋ ପାଖକୁ ପୁଣି ଫେରିଆ, ତଥାପି ତୋ ପାଇଁ ମୋ ଦୁଆର ସବୁବେଳେ ଖୋଲା, ତଥାପି ତୋ ପାଇଁ ମୋ ଦୁଆର ସବୁବେଳେ ଖୋଲା, ତୁ ଯେଉଁଠି ଥା ଭରରେ ଥା, ତୁ ଯେଉଁଠି ଥା ଭରରେ ଥା। ଆସିଲେ ଆସିବୁ କେବେ ଦେଖା କରିବାକୁ, ଆସିଲେ ଆସିବୁ କେବେ ଦେଖା କରିବାକୁ, ବାଧ୍ୟ କରିବିନି କେମିତି ଅଛି ମୁଁ, ମତେ ଥରେ ଦେଖିଯା, ତୁ ଯେଉଁଠି ଥା ଭରରେ ଥା, ତୁ ଯେଉଁଠି ଥା ଭରରେ ଥା। ତୋପାଦ ଚିହ୍ନରେ ପାଦ ମିଶେଇ କେତେ ବାଟ ମୁଁ ଚାଲିଛି, ତୋପାଦ ଚିହ୍ନରେ ପାଦ ମିଶେଇ କେତେ ବାଟ ମୁଁ ଚାଲିଛି, ଚାହିଁଲୁନି ବୁଲି ଥରୁଟିଏ ବୁଲି, ଚାହିଁଲୁନି ବୁଲି ଥରୁଟିଏ ବୁଲି, ମୁଁ ଯେଉଁ ବାଟେ ଆସିଥିଲି ସେଇ ବାଟେ ଫେରୁଛି। ଯେଉଁ ଝିଅକୁ ଫୁଲ ଭାବି ଚୁମୁଥିବେ ମହୁମାଛି, ଯେଉଁ ଝିଅକୁ ଫୁଲ ଭାବି ଚୁମୁଥିବେ ମହୁମାଛି, ମୁଁ ଏମିତିକା ଝିଅ ଖୋଜୁଛି। ଜହ୍ନଠୁ ତୋଫା ତୋଫା ମନ କାଚଠୁ ସଫା, ଜହ୍ନଠୁ ତୋଫା ତୋଫା ମନ କାଚଠୁ ସଫା, ଲାଜ କରୁଥିବ କିଛି କିଛି, ମୁଁ ଏମିତିକା ଝିଅ ଖୋଜୁଛି। ଆମ ଗାଁ ଛାଡ଼ିଦେଇ ତମେ ଚାଲିଗଲା ପରେ, ଆମ ଗାଁ ଛାଡ଼ିଦେଇ ତମେ ଚାଲିଗଲା ପରେ କି ବେଶୀ ମନେ ପଡ଼େ, ଆମ ଗାଁ ଛାଡ଼ିଦେଇ ତମେ ଚାଲିଗଲା ପରେ କି ବେଶୀ ମନେ ପଡ଼େ। ରାତିର ସେଜରେ ଯେବେ ଜହ୍ନ ଶୋଇପଡ଼େ, ରାତିର ଝେଜରେ ଯେବେ ଜହ୍ନ ଶୋଇପଡ଼େ, ମୋର ଆଉ ତମ କଥା ଭାରି ମନେ ପଡ଼େ। ତମ ଖାଲି ହାତରେ ଯେତେ ରଙ୍ଗ ଫଗୁଣରେ ନାହିଁ, ତମ ଖାଲି ହାତରେ ଯେତେ ରଙ୍ଗ ଫଗୁଣରେ ନାହିଁ, ତମେ ସତ କୁହ ବା ମିଛ କୁହ, ଖୋଲିବିନି କବାଟ, ନାଇଁ ବାବା ନାଇଁ ସେ ରଙ୍ଗ ହେବି ନାହିଁ। ଆମେ ଫେରିଯିବା ସେଇ ଗାଁକୁ, ଆମେ ଫେରିଯିବା ସେଇ ଗାଁକୁ, ଯୋଉ ଗାଁର ନଈ ପଠାରେ ମୁଁ ଲେଖୁଥିଲି ତୋ ନାଁ ଯୋଡ଼ି ମୋ ନାଁ, ସେ ଜହ୍ନ ସେ କଇଁ ସେ ଆମ୍ବ ତୋଟା ଛାଇ,
ସେ ଜହ୍ନ ସେ କଇଁ ସେ ଆମ୍ବ ତୋଟା ଛାଇ ଡାକେ ତା ପାଖକୁ ଆମେ ଫେରିଯିବା ସେଇ ଗାଁ। ଆମ ଗାଁର ସେ ପାହାଡ଼ ସେ ପାଖେ ସୂରୁଜ ଯେବେ ଲୁଚିବ, ଆମ ଗାଁର ସେ ପାହାଡ଼ ସେ ପାଖେ ସୂରୁଜ ଯେବେ ଲୁଚିବ, ତମ ନଈକୂଳ ବଣୁଆ ରାସ୍ତାରେ ପୁଣି ଥରେ ଭେଟ ହେବ। ସେଇ ସ୍ମୃତି ତୋଫା ତୋଫା କେବେ ପ୍ରେମ କେବେ ଖପ୍ପା, ସେଇ ସ୍ମୃତି ତୋଫା ତୋଫା କେବେ ପ୍ରେମ କେବେ ଖପ୍ପା, ଝୁରେ ସେ ଦିନକୁ ଆମେ ଫେରିଯିବା ପୁଣି ଅଧିକ।